ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲିଛି। ବାସ୍ତବରେ ଝାରସୁଗୁଡ଼ାରେ କିଏ ମାରିବ ବାଜି, ଆକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତିନୋଟି ପ୍ରମୁଖ ଦଳ ନିଜ ନିଜର କସରତ ଦେଖାଉଛନ୍ତି, ନିର୍ବାଚନ ମଇଦାନରେ ପ୍ରଚାର କରୁଛନ୍ତି। ହାତରେ ମାତ୍ର ଆଉ କେଇଟା ଦିନ ପ୍ରଚାର ଦିନ ସରିବ, ତାପରେ 10 ତାରିଖ ଦିନ ଝାରସୁଗୁଡ଼ାବାସୀ ଭୋଟ ଦେବେ ଏବଂ ନିଜର ପ୍ରାର୍ଥୀକୁ ଚୟନ କରିବେ। ଝାରସୁଗୁଡ଼ାବାସୀ କାହା ମୁଣ୍ଡରେ ବିଜୟର ଟିକା ଲଗାଉଛନ୍ତି ତା ତ ଫଳାଫଳ ହିଁ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଝାରସୁଗୁଡ଼ାବାସୀଙ୍କ ମୁଡ୍ ବୁଝିବା। ଝାରସୁଗୁଡ଼ାବାସୀ କାହାକୁ ନିର୍ବାଚିତ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀଟି କେଉଁପରି ହେଇଥିବା ଦରକାର, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡରେ ରହିଛୁ, ଯେଉଁଠିକି ମୋ ସହିତ କିଛି ବୟସ୍କ ବ୍ୟକ୍ତି ରହିଛନ୍ତି, ପୁରୁଖା ବ୍ୟକ୍ତିମାନେ ରହିଛନ୍ତି। ସେମାନଙ୍କର ମତ କ'ଣ, ଉପନିର୍ବାଚନରେ କେଉଁପରି ପ୍ରାର୍ଥୀଟି ହେଲେ ତାଙ୍କର ଦୁଃଖ ସୁଖର ସାଥି ହେଇପାରିବ, ନା ଟଙ୍କା ନେଇକି ଭୋଟ ଦେବେ, ଏ ବିଷୟରେ ଆମେ ଝାରସୁଗୁଡ଼ାବାସୀଙ୍କ ମୁହଁ ଜାଣିବା, ତାଙ୍କ ମୁଡ୍ କ'ଣ ରହିଛି। ପ୍ରଥମେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆମେ ଆଲୋଚନା ଆରମ୍ଭ କରିବା। ଆଜ୍ଞା ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ, ଆପଣମାନେ ଅର୍ଗସ୍ ଟିଭି ଦେଖନ୍ତି। ହଁ, ଯେ ଏବେ ଉପନିର୍ବାଚନ ଚାଲିଛି, ଏବେ ଆପଣମାନେ ଭୋଟ ଦେବେ, ଆପଣଙ୍କ ନେତା ବାଛିବେ, କେମିତି ପ୍ରାର୍ଥୀଟି ଆପଣ ବାଛିବେ, ଯେ ଆପଣମାନେ ଦୀର୍ଘ ବର୍ଷ ଧରି ଭୋଟ ଦେଇ ଆସୁଛନ୍ତି ତ, କିନ୍ତୁ ଏବେ ଉପନିର୍ବାଚନ ହେଇଛି ନବ ଦାସଙ୍କର ମୃତ୍ୟୁ ପରେ ହତ୍ୟା ପରେ, ଏବେ ଆପଣମାନେ କେମିତି ଗୋଟିଏ ପ୍ରାର୍ଥୀକୁ ବାଛିବେ, ଯେ ଆପଣ କେମିତି ଗୋଟିଏ ପ୍ରାର୍ଥୀକୁ ଭୋଟ ଦେବେ। ଆମର ସୁଖ ଦୁଃଖ ଯେ ସାହାଯ୍ୟ କରିବା ଭଲ ମନ୍ଦି, ଏନ୍ତା ତ ନବ ଦାସକେ ଦେଇଥିଲୁ ଯେ ଆମର କୌଣସି ପ୍ରକାର ଭଲ ମନ୍ଦ ବିଚାର ନି କରିଲା। ଆଉ ବର୍ତ୍ତମାନ ଏନ୍ତା ପ୍ରାର୍ଥୀ ବାଛିମୁ ଯେ କି ଆମର ଭବିଷ୍ୟତ କି ଭଲ ମନ୍ଦ ବୁଝିବା, ଆମର କହିବା ଅନୁସାରେ କାମ କରିବା, ସେନ୍ତା ପ୍ରାର୍ଥୀକି ଆମେ ଭୋଟ ଦେମୁ। ଯେ ଆଜ୍ଞା ଚର୍ଚ୍ଚା ହୁଏ ଭୋଟର ମାନେ କିଛି ପଇସା ପତ୍ର ନେଇକି ଭୋଟ ଦିଅନ୍ତି, ଆପଣମାନେ କେମିତି ଭୋଟ ଦେବେ, ପଇସା ପତ୍ର ନେବେ, ନା ଆପଣଙ୍କର ଯିଏ ଯୋଗ୍ୟ ପ୍ରାର୍ଥୀ ଯିଏ ଦୁଃଖ ସୁଖର ସାଥୀ ସେହିପରି ଲୋକଙ୍କୁ ଭୋଟ ଦେବେ? ଆମେ ପଇସା ନେବା ଚାହୁଁନି, ଆମର ଯିଏ ଯୋଗ୍ୟ ପ୍ରାର୍ଥୀ ହେବ। ଆଉ ଏ ନବ ଦାସର ତ ପରମ୍ପରାରୁ ଚଳି ଯାଉଥିଲା, ଆମର କୌଣସି ପ୍ରକାର ସୁବିଧା କରିନି, ତାର ଉତ୍ତରାଧିକାରୀ ସୂତ୍ରରେ ବି ସେମାନେ ବି ଆମର ଭୁଲ କରିବେ ନାହିଁ ଜଣାପଡ଼ୁଛି। ଆମେ ଚାହୁଁଛୁ ଟଙ୍କଧର ତ୍ରିପାଠୀ ଭଲ କରିବ ବୋଲି ଭାବୁଛୁ। କାହିଁକି ଟଙ୍କଧର ତ୍ରିପାଠୀଙ୍କ ଉପରେ ଭରସା କଣ ପାଇଁ? ତାଙ୍କର କଥାବାର୍ତ୍ତା, ତାଙ୍କର କଥାବାର୍ତ୍ତାରୁ ବା ସେ ପ୍ରଧାନମନ୍ତ୍ରୀ ପାଖରୁ ଆଉଛି ଯୋଜନା ଗୁଡାକ, ସେ ଉପଯୁକ୍ତ ଖର୍ଚ୍ଚ ହେବ ବୋଲି ଭାବୁଛୁ। ନିଶ୍ଚିତ ଭାବରେ ଇଏ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, ବାସ୍ତବରେ ସେ ମଧ୍ୟ ଚାହାନ୍ତି କି ବାସ୍ତବରେ ଯୋଉ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ରହିଛି, ଯଦି ସେମାନେ ମଧ୍ୟ ଟଙ୍କଧରକୁ ତ୍ରିପାଠୀଙ୍କୁ ସମର୍ଥନ କରନ୍ତି, ନିର୍ବାଚିତ କରନ୍ତି, ସେ ଯୋଜନା ଗୁଡ଼ିକ ସେ ଲାଭ ପାଇପାରିବେ, ସେ ଲକ୍ଷ୍ୟରେ ସେ ମଧ୍ୟ ଟଙ୍କଧରଙ୍କ ପ୍ରତି ମଧ୍ୟ ସମର୍ଥନ ଜଣାଉଥିବା ପ୍ରତିକ୍ରିୟା ରଖିଥିଲେ। ଆମେ ଆଲୋଚନା କରିବା ଆମ ସହିତ କିଛି ବୟୋଜ୍ୟେଷ୍ଠ ବୃଦ୍ଧ ମା ମାନେ ରହିଛନ୍ତି, ଯେଉଁମାନେ କି ଆପଣ ଦୃଶ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ବସିଛନ୍ତି କି ତାଙ୍କ ମୁହଁରୁ ଆମେ ଜାଣିବା ବାସ୍ତବ ସେମାନେ କ'ଣ ଚାହାନ୍ତି, କେଉଁପରି ପ୍ରାର୍ଥୀଟି ନିର୍ବାଚିତ ହେବା ଦରକାର ଏବଂ ସେମାନେ କାହାକୁ ମାନେ ଭୋଟ ଦେବେ ଏବଂ କାହାକୁ ନିର୍ବାଚିତ କରିବେ। ମା ଆପଣଙ୍କ ନାଁ କ'ଣ? ଦ୍ୱିତୀୟ କୁମରା। ଏବେ ଇଲେକ୍ସନ ଆଇଛି, ଭୋଟ ଦବ ତ? ହଁ। କେମିତି ଗୋଟିଏ ପ୍ରାର୍ଥୀ ଆପଣ ବାଛିବେ, କେମିତି ଗୋଟେ ପ୍ରାର୍ଥୀକୁ ଭୋଟ ଦେବେ, ସେ ଲୋକଟି କେମିତି ହେଇଥିବା ଦରକାର? ଏବେ ମୁଁ ହେଟା ତ ନିଜ ଜାଣେ। ଏବେ ଯୋଉ ଭୋଟ ଦବ କାହାକୁ ଭୋଟ ଦବା? ଭଲ ଲୋକେ ଦେମୁ, ଯେ ଭଲ କରବା ଆମର ଗାଁର ଉନ୍ନତି କରବା, ଭଲ ଦୁଃଖ ସୁଖ ବୁଝିବା, ଆମେ ସେନ୍ତା ଲୋକ ଦେମୁ। ସେ ଲୋକ କିଏ ମାନେ ଆପଣ ତିନିଟି ଚାରିଟି ପାଞ୍ଚଟି ନଅଟି ପ୍ରାର୍ଥୀ ଅଛନ୍ତି, କାହାକୁ ଆପଣ ଭୋଟ ଦେବେ ବୋଲି ଭାବନ୍ତି? ଆମେ ତ ମୋଦି ସରକାର, ମୋଦି ସରକାରକୁ ଭୋଟ ଦେବେ। କାହିଁକି ମୋଦି ସରକାର କଣ କରୁଛନ୍ତି ଆପଣ ତାଙ୍କୁ? ମୁଁ ନି ଜାଣେ। ମା ଆପଣ ମାନେ ଭୋଟ ଦେବେ, ଟଙ୍କଧର ଭୋଟ ଦେବେ? ଯେ ମା ଆପଣ ମାନେ ଭୋଟ ଦେବେ, ଏବେ 10 ତାରିଖ ଦିନ ଆପଣ ବୁଥକୁ ଯିବେ, ଇଭିଏମ୍ ମେସିନ୍ ରେ ଟିପ ଚିହ୍ନ ଦବାଇକି ଭୋଟ ଦେବେ, ଯେ ପ୍ରାର୍ଥୀଟି କୋଉପରି ହେବା ଦରକାର, ଆପଣ କେଉଁପରି ପ୍ରାର୍ଥୀକୁ ଭୋଟ ଦେବେ, ପ୍ରାର୍ଥୀଟି କିଏ ହେଇଥିବା, କେମିତି ହେଇଥିବା ଦରକାର, ଯୋଉ ଯାହାକୁ ଭୋଟ ଦେବେ ସେ ପ୍ରାର୍ଥୀଟି କେମିତି ହେଇଥିବା ଦରକାର, ଏଟା ଜାଣିଲେ ତ କେମିତି ଭଲ ହେବାର କଥା। ହଁ, ଯେ ଭଲ ପ୍ରାର୍ଥୀ ବୋଲି କେମିତି ଜାଣିବେ, ସେ କଣ ଆପଣ ମାନଙ୍କ ପାଇଁ କଣ ଦୁଃଖ ସୁଖ ବୁଝିବେ? ହଁ, ଦୁଃଖ ସୁଖ ଯିଏ ବୁଝିବେ ତାକୁ ଭୁଲ କହିମୁ ଆମେ ନା। ହଁ, କିଏ କିଏ ବୁଝିପାରିବ ବୋଲି ଭାବୁଛନ୍ତି? ଦୀପାଳି ଅଛନ୍ତି, ନବଦାସଙ୍କ ଝିଅ, ତାପରେ ଟଙ୍କଧର ଅଛନ୍ତି, ତାପରେ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, କୋଉପରି ପ୍ରାର୍ଥୀକୁ ଆପଣ ଭୋଟ ଦେବେ? ଟଙ୍କଧର ପ୍ରାର୍ଥୀକୁ ଭୋଟ ଦେବେ। ଟଙ୍କଧର କଣ ପାଇଁ ଭୋଟ ଦେବେ? ଆମକେ ସବୁ ସାହାଯ୍ୟ କରବା। ସବୁ ସାହାଯ୍ୟ କରୁଛନ୍ତି ନା କରିବାକୁ କରିବେ? ହଁ, କଣ କଣ ସାହାଯ୍ୟ ଆଶା ରଖିଛନ୍ତି ଟଙ୍କଧରଙ୍କ? ସବୁ ଆଶା ରଖିଛୁ, ସବୁ ଆଶା ଅଛି।
ये होची से 8 नंबर वार्ड रो मा मानक दृश्य आपन देखुचंती एमानकर जे वास्तव रे गोटिए लक्ष्य जे विकास करिवो तांकु ही आपन निर्वाचित करिवे एवं वोट देबे जे भाई आपन मा समस्त बसचंती निश्चित भाव रे निर्वाचन विषय आलोचना होतिबो जे काकु वोट देबे केमिति प्रार्थीति बाचिबे ताकु वोट दया हबो आमे चेंज चाहुचू जे भलो करिवो दार उन्नति करिवो 8 नंबर वार्ड रो उन्नति करिवो ताकु वोट दया हबो जे से प्रार्थीति माने जे उन्नति करि परिवो से प्रार्थी किए हेती बोली आपण भावुचंती जे आपण मानक विकास करि परिवो उन्नति करि परिवो से प्रार्थी किए बोली आपण भावुचंती टंकधर त्रिपाठी अन्य प्रार्थी मान अछंती से मानक विकास केबे करन से माने किछि करलेनी पूरा साइलेंस होई गले काको नौकरी देलेनी काको जाकरी देलेनी समस्त बेकार बुलुचंती तापर ताकू दिया हबो नै हमें दबु टंकधर के दिया हबो हां जे टंकधर को आपण भरोसा करछ से आपण मानको चाकरी देबे आपण मानको रोजगार देबे ए विश्वास अछि त आपण कर अछि काहे कि टंकधर को पर एते विश्वास भरोसा कोन आपण कर सेंट्रल रो से नरेंद्र मोदी पाखर भी किछि ये अछि त तेपर दिया हबो निश्चित भाव ये सुनुछंती मध्य साधारण लोकंकर 8 नंबर वार्ड वासिंकर प्रतिक्रिया आज्ञा ए समस्त आपण माने कहउछंती कि आपण माने टंकधर को समर्थन करउछंती कोन पई टंकधर को आपण समर्थन यंग अछि टंकधर तार जोश अछि ता वाड़ी रु नवाज आसते बहुत किसी आम मान कर बहुत किसी जिनस कही किसी कले एवं टंकधर आसी आउ नरेंद्र मोदी आम मान उपर अच्छा हमर बहुत आशा हमर यंग पिला मनको पाई और बहुत किसी हमर आशा अच्छे ये जिनस हवापाई विश्वास भरोसा आपन को अछि जे केंद्र सरकार 100% अछि आज्ञा जे केंद्र सरकार योजना गुडा आपन पाइबे टंकधर को द्वारा बोली कि आपन पूरा 100% अछि आपन आश्वासना देइ कि जाउ छथि आ सेमनन कर व्यवहार आ ता व्यवहार बहुत आकाश पाताल फरक निश्चित भाव दर्शक बंधु आपन मान प्रतिक्रिया सुनछथि मध्य ये होछि 8 नंबर वार्ड वासी को प्रतिक्रिया जे केउटना केउठी जो केंद्र सरकार को लोकाभिमुखी योजना होछि यदि बीजेपी प्रति बा टंकधर प्रति समर्थन एमाने जानती निर्वाचित करती विजय करती तेबे केंद्र सरकार को अर्थात प्रधानमंत्री नरेंद्र मोदी को लोकाभिमुखी योजना एमाने सफल भाव में पाई विश्वास रही से माने टंकधर प्रति समर्थन जनावंती अंपटे केउटना केउठी जुव नेतृत्व और दीर्घ वर्ष धरिक जो अत्याचारित होती झारसुगुड़ावासी एथर पर चाहती परिवर्तन पर निश्चित भाव शांति फेरी आसो ये विश्वास 8 नंबर वासी अपेक्षा 10 तारीख दिन रही निर्वाचन ताप फलाफल सामना को आसो बास्तव झारसुगुड़ावासी क्या मुंडे विजय टीका लगाऊँ से स्पष्ट हे झारसुगुड़ा 8 नंबर वार्ड रु कालूचरण साहू अर्गस न्यूज़।